ହକିର ଏନ୍ତୁଡ଼ି ସ୍ଥଳରେ ହକି ଉପେକ୍ଷିତ। ସୁନ୍ଦରଗଡ଼ରେ ହେବ ହକିର ସବୁଠୁ ବଡ଼ ଷ୍ଟାଡିୟମ, ହେଲେ ଖତ ଖାଉଛି କୋଟି କୋଟି ଟଙ୍କାର ଟର୍ଫ। ଇଏ ହେଉଛି ସୁନ୍ଦରଗଡ଼ର ସ୍ପୋର୍ଟସ ହଷ୍ଟେଲ, ଯେଉଁଠି ଗ୍ରାଉଣ୍ଡରେ ପଡ଼ିଛି କୋଟି କୋଟି ଟଙ୍କାର ଟର୍ଫ। ଖେଳାଳିଙ୍କ ପାଇଁ ଆସିଥିବା ଏସବୁ ସାମଗ୍ରୀ କାମରେ ଲାଗିଲାନି, ଏବେ ତାହା ମାଟିରେ ମିଶିବାକୁ ବସିଲାଣି। 2018ରେ ହକି ୱାର୍ଲ୍ଡ କପ୍ ଆୟୋଜନ କରି ବେଶ୍ ପ୍ରଶଂସା ସାଉଣ୍ଟିଥିଲା ଓଡ଼ିଶା। ଏହାପରେ 2023ରେ ରାଜଧାନୀର କଳିଙ୍ଗ ଷ୍ଟାଡିୟମ ସମେତ ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମାତ୍ର ହକିର ଏନ୍ତୁଡ଼ି ଶାଳ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମର ଏ ଦୁରାବସ୍ଥାକୁ ଦେଖିଲେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଯେଉଁ ଭିତ୍ତିଭୂମି ଅଛି ସେ ଭିତ୍ତିଭୂମିର ଯତ୍ନ ନ ନେବା କାରଣରୁ ତାହା ଏମିତି ଭାବରେ ପଡ଼ି ରହିଛି, ଆପଣମାନେ ମଧ୍ୟ ଦେଖିଲେ। ତ ତା'ର ଉପଯୁକ୍ତ ପରିମାଣରେ ଯତ୍ନ ନେଲେ, ପିଲାମାନଙ୍କୁ କ୍ରୀଡ଼ା ଦିଗରେ ହକି ଦିଗରେ ଉପଯୁକ୍ତ ମୋଟିଭେସନ୍ ଦେଲେ, ସେମାନେ ଆଗାମୀ ଦିନରେ ସେଇ ନ୍ୟାସନାଲ୍ ଲେଭେଲ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇ ସେମାନେ ତାଙ୍କର ସୁନାମ ଅର୍ଜନ କରିବେ। ଷ୍ଟାଡିୟମର କେଉଁ ଅବସ୍ଥା ସବୁ ପଡ଼ି ରହିଛି, ତାପରେ ଟିକେ ଠିକ୍ରେ ଯତ୍ନ ବି ନିଆଯାଉନି, ତାହା ଫଳରେ ଯାହା ହେଉଛି ଆମ କିଛି ପିଲା ନିଜର ସ୍ପୋର୍ଟସ୍ ପ୍ରତି ନିଜ ସ୍ୱପ୍ନ ନିଜର ଡ୍ରିମ୍ ଭାବିକି ସେମାନେ ଆଗକୁ ଆସୁଛନ୍ତି, କିନ୍ତୁ ସଠିକ୍ ତାଙ୍କୁ ସାହାଯ୍ୟ କି ସୁବିଧା ମିଳିପାରିବ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ଆପଣ ଯେଉଁ ମାନେ ଖାଲି ଆମର ଯେଉଁ DMF ପଇସାକୁ ନେଇକି ଯେଉଁ ଆମର ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମ୍ କରୁଛନ୍ତି, ଆଉ ନିଜର ଫଟୋ ମାନେ ନିଜର ଇଏ ନେଇକି ସେ ବାହା ବାହା କରୁଛନ୍ତି, ସେଇଟା ସେମିତି କଲେ ହେବନି। ଆପଣ ଗ୍ରାମାଞ୍ଚଳକୁ ମାନେ ଧ୍ୟାନ ଦିଅନ୍ତୁ, ସେଇଠି ମାନେ କେମିତି ପିଲାମାନେ ଯେଉଁ ଆପଣ ବାଉଁଶ ବାଡ଼ିରେ ସେମାନେ ହକି ଖେଳୁଛନ୍ତି, କିନ୍ତୁ ସେମାନଙ୍କୁ ମାନେ ଠିକ୍ସେ ହକି ଷ୍ଟିକ୍ଟା ମିଳିପାରୁନି। ହକିର ଏନ୍ତୁଡ଼ି ଶାଳରେ ଭିତ୍ତିଭୂମିର ତ ବିକାଶ ହେଉନି, ତା ସାଙ୍ଗକୁ ଖେଳାଳିଙ୍କୁ ଅଣଦେଖା କରୁଛନ୍ତି ସରକାର। ହକି ଭିତ୍ତିଭୂମିର ବିକାଶ ପାଇଁ ସାମଗ୍ରୀ ଆସୁଛି, ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଉଛି, ଯାହା ସରକାର ତଥା ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯିଏ ହାଇସ୍କୁଲ ଲେବୁଲର ଛୁଆମାନେ, ସେ କ୍ରୀଡ଼ା ଇଏ ଖେଳିବା ପାଇଁ ତାଙ୍କର କୌଣସି ଜାଗାରେ ଫିଲ୍ଡ ନାହିଁ, ନା କୌଣସି ତାଙ୍କର ସରଞ୍ଜାମ ଅଛି କିଛି, ଯାହାଫଳରେ କି ସେମାନଙ୍କର ପ୍ରାକ୍ଟିସ୍ କରିପାରିବେ କିଛି କରିପାରିବେ, ଏ ଭଳିଆ ଅନେକ ଅସୁବିଧା ଅଛି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଡିଣ୍ଡିମ୍ବ ପିଟୁଛନ୍ତି, କିନ୍ତୁ ଏହି ଚିତ୍ର ବଖାଣୁଛି ଅସଲ ବାସ୍ତବତା। ହକି ପାଇଁ ରାଜ୍ୟ ସରକାରଙ୍କ ଇଏ ହେଉଛି ଆନ୍ତରିକତା। ଏଠି ବଡ଼ ପ୍ରଶ୍ନ, କେବେ ସୁନ୍ଦରଗଡ଼ର ଏହି ସତ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ, କେବେ ହକି ଅଭ୍ୟାସ ପାଇଁ ଏସବୁ ଷ୍ଟାଡିୟମ ଗୁଡ଼ିକ ଉପରେ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।